ରୋଟାରୀ କ୍ଲବ ରାଉରକେଲା ଷ୍ଟିଲ୍ ସିଟି ଏବଂ ସେକ୍ଟର ଷୋହଳ ରୋଟାରୀ କ୍ଲବ ଡିଏଭି ପବ୍ଲିକ ସ୍କୁଲର ମିଳିତ ଆନୁକୂଲ୍ୟରେ ସ୍କୁଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବନୀକରଣ ସପ୍ତାହ ପାଳନ ଅବସରରେ ବିଦ୍ୟାର ଅଧ୍ୟକ୍ଷ ଯଶବିନ୍ଦର କୋରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଇଣ୍ଟ୍ରା କ୍ଲବର ଗାଇଡ୍ ଶିକ୍ଷୟତ୍ରୀ ମମତା ମିଶ୍ର, ସଭାପତି ଅଂଶୀଦା ଅଲିସା, ଉପସଭାପତି ସମ୍ପ୍ରୀତି ବେହେରା ତଥା ଅନ୍ୟ ସଦସ୍ୟଗଣଙ୍କ ସହିତ ଷ୍ଟିଲ୍ ସିଟିର ସଭାପତି ରୋଟାରିଆନ୍ ପୁତୁଲ ରାହୁଲ, ସମ୍ପାଦିକା ରୋଟାରିଆନ୍ ଅର୍ଚ୍ଚନା ମହାନ୍ତିଙ୍କ ସମେତ ରୋଟାରିଆନ୍ ଅଞ୍ଚଳୀ ଶତପଥୀ ପିକେ ପତି, ସରିତା ମଲ୍ଲ, ସନ୍ଧ୍ୟା ସାହୁ, ଚମ୍ପାବତୀ ଅମାତ, ମଣିଦୀପା ଆଚାର୍ଯ୍ୟ, ରଶ୍ମି ନାୟକ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟରେ ସହଯୋଗ କରିଥିଲେ। ସେହିପରି ରୋଟାରାଙ୍କ ମଧ୍ୟରେ ଏକ ସଭାର ଆୟୋଜନ କରାଯାଇ ବୃକ୍ଷରୋପଣ ଆବଶ୍ୟକତା ଏବଂ ପରିବେଶ ପାଇଁ ଏହାର ଉପଯୋଗିତା ସମ୍ପର୍କରେ ଆଲୋଚନା କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ବିଦ୍ୟାର ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀ ଛାତ୍ରଛାତ୍ରୀମାନେ ସହଯୋଗ କରିବା ସହିତ ଜାମୁ, ଡାଳିମ୍ବ, ପଣସ, ଆମ୍ବ, ଲିଚୁ, ଡିମିରି ଆଦି ବୃକ୍ଷରୋପଣ କରିଥିଲେ। ରାଉରକେଲାରୁ କୁଞ୍ଜବେହେରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।